ରାଉରକେଲା ରେଲୱେ କଲୋନୀ ଅଞ୍ଚଳରେ ରହିଛି ସ୍ୱତନ୍ତ୍ର ଏକ ଶିକ୍ଷାକେନ୍ଦ୍ର। ଏଠାରେ ସାଇନବୋର୍ଡ ଟଙ୍ଗା ଯାଇନି କି ଚେୟାର ଟେବୁଲ ପଡ଼ିନି, ପିଲାଙ୍କୁ ବସିବାକୁ ପଡ଼ୁଛି ଚଟାଣରେ, କିନ୍ତୁ ପେସାଦାର ଢଙ୍ଗରେ ଶିକ୍ଷାଦାନ ମିଳୁଥିବାରୁ ବିଦ୍ୟାର୍ଥୀଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳୁଛି। ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଏଠାରୁ ଇଂରାଜୀ ଶିକ୍ଷାରେ ଦକ୍ଷତା ଅର୍ଜନ ପାଇଁ ଆସୁଥିବା ଜଣାଯାଇଛି। ସହରର ନାମୀ ଦାମୀ ଟ୍ୟୁସନରେ ଇଂରାଜୀ ବୁଝିବା ଓ ଦକ୍ଷତା ଅର୍ଜନ କରିବାକୁ ଯେତିକି ସମୟ ଲାଗୁଛି, ତାଠାରୁ ଢେର କମ୍ ସମୟରେ ଏଠାରୁ ପାଠ ବୁଝି ହେଉଥିବାରୁ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବିଦ୍ୟାର୍ଥୀମାନେ ଏଠାକୁ ଆସୁଛନ୍ତି। ପିଲାଙ୍କ ବୁଝିପାରିବା ଭଳି ଢଙ୍ଗରେ ବିନା ମୂଲ୍ୟରେ ପାଠ ପଢ଼ାଇ ଆଦର୍ଶ ଗୁରୁର ସ୍ଥାନ ପାଇଛନ୍ତି ରାଉରକେଲାର ସେବା ନିବୃତ୍ତ ଶିକ୍ଷକ ରାଧାକାନ୍ତ ମହାରଣା। ରାଧାକାନ୍ତ ସାର୍ କହନ୍ତି, ସେ ବିଗତ 10 ବର୍ଷ ହେଲା ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା ସହିତ ସ୍ଥାନୀୟ ଏକ ବିଦ୍ୟାଳୟରେ କୌଣସି ପାରିଶ୍ରମିକ ନ ନେଇ ଅଧ୍ୟାପନା କରିଥାନ୍ତି। ପିଲାଦିନେ 5 ଟଙ୍କା ଟ୍ୟୁସନ ଫିସ୍ ଦେଇ ନ ପାରି ସେ ମାଟ୍ରିକରେ ଇଂରାଜୀରେ ଫେଲ୍ ହୋଇଥିଲେ। ପରେ 1987ରେ ନିଜର ପରିଶ୍ରମ ଫଳରେ ସାରା ଓଡ଼ିଶାରେ ଇଂରାଜୀରେ ଟପର ହେବା ପରେ ମନରେ ଥିଲା ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରିବେ। ରାଧାକାନ୍ତ ସାର୍ ଏବେ 60ରୁ 70 ଜଣଙ୍କୁ ପଢ଼ାଇବା ସହିତ ବର୍ଷକୁ ମାସକର ପେନ୍ସନ୍ ଗରିବ ଓ ମେଧାବୀ ପିଲାଙ୍କ ପାଇଁ ଖର୍ଚ୍ଚ କରୁଥିବା କହନ୍ତି। ତାଙ୍କ ପତ୍ନୀ ଜୟନ୍ତୀ ମିଶ୍ର ସ୍ୱାମୀଙ୍କ ଏଭଳି କାମ ଗର୍ବ ଓ ଗୌରବର କଥା ବୋଲି କହନ୍ତି। ଯେ ମୋ ସାର୍ମାନେ ସେତେବେଳେ 10 ଟଙ୍କା ନେଉଥିଲେ, ମୋତେ 5 ଟଙ୍କା ମୋ ବାପା ଦେଇପାରିଲେନି, ଯାହାଟାକି ମୁଁ ଇଂଲିଶରେ ପଢ଼ିପାରିଲି ନାହିଁ, ସେଥିପାଇଁ ମୁଁ ଇଂଲିଶରେ ମାଟ୍ରିକୁଲେସନରେ ଫେଲ୍ ହୋଇଥିଲି। ମୁଁ ଗୋଟିଏ ଗଧ ଷ୍ଟୁଡେଣ୍ଟ ସତ କହିବାକୁ ଗଲେ, କିନ୍ତୁ ନିଜର ପରିଶ୍ରମ ବଳରେ ମୁଁ ଆଜି ଯଦି ଇଂରାଜୀ ଶିକ୍ଷକ ହୋଇଛି, ଏବଂ ଅଲ୍ ଓଡ଼ିଶାରେ ଟ୍ରେନିଂରେ ମୁଁ ଅଲ୍ ଓଡ଼ିଶାରେ ଇଂରାଜୀରେ ହାଇଏଷ୍ଟ ନମ୍ବର ରଖିଥିଲି 98, ଯେଉଁଟାକି ଓଡ଼ିଶାରେ ଗୋଟେ ରେକର୍ଡ଼ ହୋଇଥିଲା 1987ରେ। ତେଣୁ ମୁଁ ସେହି ହିସାବରେ ଚାହେଁ ଯେ ମୋ ପିଲାମାନେ, ସେତିକିବେଳୁ ମୋର ପ୍ରମିଜ ଥିଲା ଯଦି ମୁଁ ପାଠଶାଠ ପଢ଼ି ଗୋଟେ କିଛି ମଣିଷ ହୁଏ ତାହେଲେ ପିଲାମାନଙ୍କୁ ପଢ଼େଇବି, ମାଗଣା ପଢ଼େଇବି। ଏଇଥିପାଇଁ ମୋ ସ୍ୱାମୀ ଯେଉଁ ଏ ଭଲ କାମ କରୁଛନ୍ତି, ତେଣୁ ଗର୍ବ ଗୌରବର କଥା, ତେଣୁ ମନରେ ବହୁତ ଆନନ୍ଦ ଆସେ। ଯାହା ହଉ, ମୋ ସ୍ୱାମୀ ଜଣେ ଏମିତି କାମ କରିକିରି ପିଲାମାନଙ୍କୁ ଏତେ ବଡ଼ ବଡ଼ କରିଛନ୍ତି। ରେଲୱେ କଲୋନୀର ଛୋଟ ଏକ ଘରେ ରୁହନ୍ତି ଏହି ଶିକ୍ଷକ ଦମ୍ପତି, ଉଭୟ ସେବାନିବୃତ୍ତ ସତ୍ତ୍ୱେ ଶିକ୍ଷାଦାନ ସହିତ ଯୋଡ଼ି ହୋଇଅଛନ୍ତି। ଜଣେ ସୁଦକ୍ଷ ଇଂରାଜୀ ଶିକ୍ଷକ ଭାବେ ରାଧାକାନ୍ତ ସାର୍ଙ୍କର ଯେତିକି ଖ୍ୟାତି ରହିଛି, ଜଣେ ପ୍ରବୀଣ ତାଲିମଦାତା ଭାବେ ସେତିକି ପ୍ରସିଦ୍ଧି ରହିଛି। ଏଥିପାଇଁ ଅନେକ ସଂଗଠନ ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଅନ୍ୟ ଟ୍ୟୁସନଠାରୁ ଏଠାରେ ପାଠପଢ଼ା ନିଆରା ବୋଲି ବିକମ୍ ଶେଷ ବର୍ଷର ଗୌତମ କୁମାର କହିଥିବା ବେଳେ ଶିକ୍ଷା ସହିତ ଏଠାରେ ସଂସ୍କାର ମିଳୁଥିବା କହନ୍ତି ରୂପେଶ। ଶ୍ରାବଣୀ ଘୋଷ କହିଛନ୍ତି, ପରିବାରର ଆର୍ଥିକ ଅସୁବିଧା ଥିବାରୁ ମୁଁ ଚାଲି ଚାଲି ସ୍କୁଲ ଯାଉଥିଲି। ସାର୍ ମୋତେ ତାଙ୍କ ପେନ୍ସନ୍ ଟଙ୍କାରୁ ସାଇକେଲଟିଏ କିଣିଦେଇଥିବା ମୋର ସବୁବେଳେ ମନେ ରହିବ। ଜଷ୍ଟ ଆଇ ୱାଣ୍ଟ ଟୁ ଷ୍ଟେଟ୍ ଦ୍ୟାଟ୍ ଦ ସାର୍ ହାଜ ମିନ୍ସ ଫର୍ ସେଇଙ୍ଗ ଦ ସାର୍ ଆଇ ହାଭ୍ ନୋ ୱାର୍ଡ଼, ବଟ୍ ସାର୍ ହେଲ୍ପ ଆସ୍ ଏ ଲଟ୍ ବୋଥ୍ ଫାଇନାନ୍ସିଆଲି ଫିଜିକାଲି ଇନ୍ ଏନି ମ୍ୟାନର୍, ଆଣ୍ଡ ସାର୍ ଆଭେଲେବଲ୍ ଆସ୍ ଫର୍ 24x7, ଆଣ୍ଡ ସାର୍ ଟିଚର୍ସ ଆସ୍ ମେନି ଥିଙ୍ଗସ୍ ଲାଇକ୍ କଲ୍ଚରାଲ୍ ଥିଙ୍ଗସ୍ ଅର୍ ଏଜୁକେସନାଲ୍। ସାର୍ ଆମକୁ ମାନେ ଇଂରାଜୀ ଶିକ୍ଷା ଖାଲି ଦେଉଛନ୍ତି, କିନ୍ତୁ ତା ସହିତ ସଂସ୍କାର ଆଦି ଗୁଡ଼ାକୁ ବି ବହୁତ କିଛି ଶିଖାଉଛନ୍ତି ସାର୍ ଆମକୁ। मैं जब फर्स्ट ईयर कॉलेज ज्वाइन की थी तब मेरे घर में कुछ प्रॉब्लम था, मैं जाती थी पैदल जाती थी तब, और आते आते लेट हो जाता था ट्यूशन। उसके एक दो दिन बाद आई तो सर बोले कि मैं तुम्हारे लिए एक साइकिल खरीद कर रखा हूँ, तुम अब से उसी में कॉलेज में जाना। तो मुझे इतना खुशी हुआ कि सर मेरे लिए इतना किए, इसलिए सर को थैंक यू। श्रम समय और पॉकेट रो अर्थ व्यय करी ମଣିଷ ଗଢ଼ୁଥିବା ଏହି ସେବାନିବୃତ୍ତ ଶିକ୍ଷକ ନିଜର ନିଆରାପଣ ପାଇଁ ଜୟ କରିଛନ୍ତି ବିଦ୍ୟାର୍ଥୀଙ୍କ ହୃଦୟ। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।